ମୁଁ ସ୍ୟାଣ୍ଡେଡ୍ ସରିତା ଗୋଚ୍ଛାଏତ ଆମେ କୋଣାର୍କ ବେଳାଭୂମିରେ ଗୋଟେ 26 ଫୁଟ୍ ହାଇଟ୍ର ଆମର ୱାର୍ଲଡ଼ ହେରିଟେଜ୍ ଯେଉଁଟା ଆମର ସନ୍ ଟେମ୍ପଲ୍ ଯାଉଛି, ଆମେ ତା ଉପରେ ଆମର ଆଧାରିତ କରି କରିଥିଲୁ ଆଉ ଆମର କଲଚର୍ ଉପରେ ମଧ୍ୟ ଦେଖାଇଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ କରିଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଓମେନ୍ କରିଛି 26 ଫୁଟ୍ର ଆମର ସ୍ୟାଣ୍ଡାର୍ଡ଼, ଆଉ ବହୁତ ଖୁସି ଲାଗୁଛି। ସେଇଥିପାଇଁ ଆମର ଯେଉଁ କୋଣାର୍କ ସନ୍ ଟେମ୍ପଲ୍ ଆଉ ଆମର କଲଚର୍ ଆମେ ଯେଉଁ ପ୍ରଦର୍ଶନ କରିଥିଲୁ, ସେଇଥିପାଇଁ ଆମର ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାମିତ ହୋଇଛି। ବହୁତ ଖୁସି ଅଛି, ଆଗକୁ ଲକ୍ଷ୍ୟ ଅଛି କି ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ମିଳିଲେ ଆମେ ଆମ କଳା ସଂସ୍କୃତିକୁ ଆମ କଳା ମାଧ୍ୟମରେ ଆମେ ପ୍ରଦର୍ଶନ କରିପାରିବୁ, ଆମ କଳା ସଂସ୍କୃତିକୁ ଆଗକୁ ନେଇପାରିବୁ। ଆଜ୍ଞା, ଇଚ୍ଛା ତ ଅଛି, ୱାର୍ଲଡ ରେକର୍ଡ ପାଇଁ ବି ଇଚ୍ଛା ଅଛି, ଆଉ ଲିମ୍କା ରେକର୍ଡ, ଏସିଆ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ବହୁତ ଇଚ୍ଛା ଅଛି, ତା ପାଇଁ ବି ମୁଁ ପ୍ରୟାସ କରିବି ଆଗକୁ ବଢିବା ପାଇଁ। ବହୁତ ଖୁସି ଅଛି, ଝିଅ ଆଜି ବହୁତ ତା ଛୋଟ ବେଳୁ ଷଷ୍ଠ ଶ୍ରେଣୀରୁ ପାଠ ପଢିଲା ବେଳୁ ସେ କାମ କରିଛି ବା ବହୁତ ପରିଶ୍ରମ କରିଛି, ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଛି, ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।